ଅଜଣା ରୋଗ କଲା ଅଚଳ, କାମ କରୁନି ଗୋଡ଼ ହାତ, ଅଧା ରହିଗଲା ପାଠପଢ଼ା, ଏବେ ଖାଲି ବଞ୍ଚିବା ପାଇଁ ରୋଗ ସହ ସଂଗ୍ରାମ କରୁଛନ୍ତି ମିଥିଲା। ବଲାଙ୍ଗୀର କପିଲାଭଟା ପଞ୍ଚାୟତ ସନ୍ଧିସର ଗାଁର ମିଥିଲା ହଂସ ଦଶ ବର୍ଷ ତଳେ ମିଥିଲା ରୋଗାଗ୍ରସ୍ତ ହୋଇପଡ଼ିଲେ। ପରେ ଗୋଡ଼ ହାତ ଆଉ କାମ କଲା ନାହିଁ, ଫଳରେ ଚଲାବୁଲା କରିପାରିଲେ ନାହିଁ। ଏବେ ଭଲ ଭାବେ କଥା ମଧ୍ୟ ହୋଇପାରୁନାହାନ୍ତି ମିଥିଲା। ଦଶ ବାର ବଜାର ମେଟ୍ରିକ ପଢ଼ିଥିଲା ନା, ସେତ୍କି ତ ଲର୍ ଥର ଥର ହେଇଗଲା ନା, ଆରୁ ବଲ୍ ସୁଖତ ନେଇ ଆସିଲା ନା, ଚାଲି ବୁଲି ନେଇ ପାରିଲା ନା। ଘରେ ଗୁଧାସୁଁ, ଘରେ ଖୁଆସୁଁ, ଘରେ ସବ୍ କରସୁଁ ନା, ଖାନା ପିନା ସବୁ ନିଜେ ଖୁଆଇଦେବାର ପଡ଼ୁଛି, ଗୁଧା ଫୁଧା ନିଜେ କରିଦେବାର ପଡ଼ୁଛି। କେତେ ଜିନିଷ ଅସୁବିଧା ହେଉଛି, ଲୋକ ନେଇ ବାକ ନେଇ କିଛୁ ନେଇ, ଏନେ କ୍ଷେତ ନେଇ ଖୋଲା ନେଇ, କିଛି ଅଭାବ ହେଉଛି, ଘର ଚଲନି। ସ୍କୁଲରେ ଗୋଟେ ଭାତ ଦୂରେ ରାନ୍ଧୁଛୁ, ଦୁଇ ମାସ ତିନି ମାସ ମିଳିଲେ ଚଲୁଛୁ। ସରକାରକୁ ଅନୁରୋଧ କରୁଛି ତାଙ୍କ ଲାଗି ଯଦି ଚିକିତ୍ସା ସହାୟତା କରତେ ଆଉ ଅନୁଦାନ ରାଶି ଯେନ୍ଟାକି ମାସିକ ଭତ୍ତା ଆକାରରେ କିଛି ଦେଲେ ସେମାନେ ଭଲ କରି ଚାଲିପାରିବେ। ମିଥିଲାଙ୍କ ବାପାଙ୍କ ମୃତ୍ୟୁ 20 ବର୍ଷ ତଳେ ହୋଇଥିବା ବେଳେ ମା ସ୍କୁଲରେ ରୋଷେଇଆ ଭାବେ କାମ କରୁଛନ୍ତି, ସେଥିରେ ଯାହା କିଛି ମିଳେ ତାହା ହିଁ ପରିବାର ଚଳେ। ଜମିବାଡ଼ି କହିଲେ କିଛି ନାହିଁ, ଏମିତିରେ ମିଥିଲାଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। କିନ୍ତୁ ଲୋକର ସାହାଯ୍ୟ ଆର୍ କେତେ ସାହାଯ୍ୟ ହେବା, କିନ୍ତୁ ସରକାରର ଯେନ୍ ପ୍ରକାର ଗୋଟେ ଗୋଟେ ସୁବିଧା ଅଛେ, ଯେନ୍ଟାକି ଭତ୍ତା କହୁଁ କି ଚାଉଲ ହଉ କି ଅନ୍ୟାନ୍ୟ ପ୍ରକାର ଯେକୌଣସି ଗୋଟେ ଯୋଜନାମାନେ ଯେନ୍ ଅଛେ, ଯେନ୍ଟାକି ଦିବ୍ୟାଙ୍ଗ ଲୋକଙ୍କର ପାଇଁ, ସେ ଜିନିଷ ଉପରେ ନା ଟିକେ ବି ଯଦି ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆସ୍ତା ବେଲେ ସେ ଉପକୃତ ହେଇପାରତେ କି ସୁରୁଖୁରୁରେ ରହିପାରତେ, ଦୁଃଖ ତାର କିଛି ଦୂର ହେଇଯାଏ। ଅଜଣା ରୋଗ ମିଥିଲାଙ୍କୁ କରିଦେଇଛି ଅଚଳ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଆପଣମାନେ ଚାହିଁଲେ ସହାୟତାର ହାତ ବଢ଼ାଇ ପାରିବେ। ଗୋମତୀ ହଂସ ବ୍ୟାଙ୍କ ଖାତା ନମ୍ବର 3672156642, IFSC କୋଡ SBIN00136233। ସରକାର ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ନେଇ ଡିମ୍ଡିମ୍ ପଡ଼ୁଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସନ୍ଧିସର ଗାଁର ମିଥିଲା ହଂସ, ସେ ଦିବ୍ୟାଙ୍ଗ ହେବାର ଅନେକ ବର୍ଷ ବିତିଯାଇଛି, ହେଲେ ସରକାରୀ ସୁବିଧାରୁ ବଞ୍ଚିତ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏହି ମିଥିଲା ହଂସକୁ କେବେ ସରକାର ବିଭିନ୍ନ ସରକାରୀ ସୁବିଧା ଯୋଗାଉଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।